ଏ ପୁଣି ଏ 500 ଆସିବ ଆମେ ଏଇ ଯୋଉ ମନ ମାନେ ଶୋଧୁଛନ୍ତି ଏବେ ଲୋକ ଶୋଧୁନାହାନ୍ତି ଏଇ ଯୋଉ ମୁଦି କରିଦେଇ ଗଲା ଆଉ ଗୋଟେ ଲୋକ ଗୋଟେ ବାଳ ଭୋଟ ଦେବେ ନା ଏରା ଗପ ଉଡାଣିଆ ଗପ ଲୋକ ଗୋଟା କ'ଣ ଏଟା ବିଗିଡ଼ି ଗଲେ ଲୋକ ଓଡ଼ିଶା ସାରା ବିଗିଡ଼ି ଆମେ ମଧ୍ୟ ବିଗିଡ଼ି କହିବା କଥା ଓଡ଼ିଶା ସାରା ବିଗିଡ଼ି ଗଲେ ସିଏ ଗୋଟେ ହାୱା ହେଇଗଲା ଏ ଯୋଉ ଭତ୍ତା କରିଦେଲା ଭଳେଇକିରି ଗାଡ଼ି ବାଜାଲା ଆଉ ଏଇ ଶୋଧୁଛନ୍ତି ଲୋକ ନା ଯିଏ ଦେଇଥିଲେ ସେଇ ବି ଏବେ କହିଲେଣି ଦେଇଦେଲୁ ଆମେ ଗୋଟେ ଭୁଲ କରି ଦେଇଦେଲୁ ବା କ'ଣ ବାବା ରାଗିକିରି ସ୍ତ୍ରୀ ଲୋକ କାନ୍ଦୁଛନ୍ତି ଶହ ଲୋକ କାନ୍ଦୁଛନ୍ତି ତାପରେ ଏଇ ଯୋଉ ମନ ମାନେ ଶୋଧୁଛନ୍ତି ଏବେ ଲୋକ ଶୋଧୁନାହାନ୍ତି ଆଉ ହେଲେ କ'ଣ ତା ଇଏ ହେଇପାରିବ ନା ନା ଲୋକ ଜାଣିଗଲେ ଆଉ ଭଣିଆକୁ ଦେବେନି ଏ ମୁଦିକି ଆଉ ଦେବେନି ନା ଗୋଟେ ମୁଖ୍ୟମନ୍ତ୍ରୀ ସାଜୁଛି ନା ନା ମୁଣ୍ଡାଟା ପାଲା ଗାୟକ ଭଳିଆ ଦେଖ ମୁଣ୍ଡାଟା ଭଳିଆ କହୁଛି କ'ଣ କହି ଲୋକ ଭାଇ ସେଇଆ କଲେ ତାକୁ ସିଏ ଏଟା କୋଉଠି ମୁଦି ମୁଣ୍ଡାକୁ ତାର ଆଉ ଯୋଉଠି କିନା ଯୋଉଠି ଭଲ କରୁଛି ହଁ ସିଆଡ଼େ ଦିଲ୍ଲୀରେ ଯାହା କହୁଛନ୍ତି ହଁ ଆଜ୍ଞା ଭଲ କର ହଁ ଭଳିଆ ନିଜେ ନିଜେ ନିଷ୍ପତ୍ତି ନେଇକିରି ବାହାରେ ଯାଇକିରି କରିକି ତା ଭଳିଆ ହବନି ତା ଭଳିଆ ଲୋକ ହବନି ଓଡ଼ିଶାରେ ପୁଅ ବିପନ୍ନାୟକ ଆଉ ଥିଲା ସିଏ ତା ବୋଉ କାମ କରୁଥିଲା ଇଏ ତା ଆଇ ଲୋକ ଦେଖାଇ ଭାଡ଼ ଆମେ ଛୁଆ ଚାହିଁଥିଲୁ ବିଜୁଳି ଆସିଲେ ଆମେ ତାହିଁରେ ବୁଲିଛୁ ଏଗୁଡ଼ା ସବୁ ରାସ୍ତାଘାଟ ଥିଲା କିଛି ହେବାର ନଥିଲା ସେତେବେଳେ କେତେ ଅନ୍ଧାର ମହିଳା ସେତେ କି ରାସ୍ତା ନଥିଲା ଗାଡ଼ି ଘୋଡ଼ା କିଛି ନଥିଲା ସେତେବେଳେ ସବୁଠି ଆ ଘରେ ଖାଏ ତା ହଁ ଏ ବୁଢ଼ା ଆସେ ଆମ ଗାଁ ବୁଲେ ହଁ ମର୍ଦ ଭାଇ ଆଇଲା ଯୋଉ ଉଡ଼ା ଯୋଉ ଉଡ଼ି ନେଇଗଲା ଧରିଦେଲା ନେଇ ପଳା ସେ ଜାଣିଥବ ଆଉ ଇଣ୍ଡୋନେସିଆରେ ଆଉ ପୁରା ଗଲା ଟେକି ଆଇଲା ଏ ଜଗିଛନ୍ତି ଆଉ ଜଗି ଆସିଛନ୍ତି ନା ଆଉ ତା ଦଳ ଆମର ଟୋକା କାଇଁ ତା ଦଳ ଲୋକ କେତେ ମରିଗଲେ ଆମ ସାଙ୍ଗରେ ସିଏ ତା ସାଙ୍ଗରେ ଆମ ଗାଁର ଶାସନ ସବୁ ଆସେ କେତେ ତା ଲୋକ ସବୁ ମରିଲେ ଆଉ ଗୋଟେ କାଁ ବା ଅଛନ୍ତି ନା ଉପରେ ଭଳିଆ ହେଇଛି ହଁ